ଶୁଣ, ତମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ସବୁଠାରୁ ବୁଦ୍ଧିମାନ ତାକୁ ଆଜି ମୁଁ 500 ଟଙ୍କା ଦେବି। ମୁଁ ହିଁ ସବୁଠାରୁ ବୁଦ୍ଧିମାନ। ନା ବାପା, ମୁଁ ସବୁଠାରୁ ବୁଦ୍ଧିମାନ। ତାହେଲେ ଠିକ ଅଛି, କୁହ ଏମିତି କ'ଣ ଜିନିଷ ଅଛି ଯାହା ଯେତେ ବଢ଼େ ସେତେ କମିଯାଏ? ଏବେ ତ କୁହ। ମଣିଷ ତ ଟେନସନରେ ପଡ଼ିଗଲା, କ'ଣ କରିବା ତାହେଲେ? ବାପା ହୋମୱାର୍କ। ନାହିଁ ରେ, ତୁ ଭୁଲ କହିଲୁ। ବାପା, ମୋ ବ୍ୟାଙ୍କ ବାଲାନ୍ସ। ଆରେ ପିଲାମାନେ, ଉତ୍ତର ହେଉଛି ମହମବତୀ। ଜଳିଲେ ବଢ଼େ ନାହିଁ, କମିଯାଏ। ସତ କଥା ତ। ଠିକ କହିଲ। ବାପା, ଏବେ 500 ଟଙ୍କା ତୁମ ମାଙ୍କର। ଏଟା ଲାଗୁଛି ଚିଟିଂ ହେଇଯାଇଛି। ମତେ ଯାହା ଲାଗୁଛି ନା, ମା ଆଗରୁ ବୋଧେ ପଢିକିରି ଆସିଥିଲେ, ସେଥିଲାଗି ସଙ୍ଗେ ସଙ୍ଗେ କହିଦେଲେ। ହଉ ହେଲାରେ ପୁଅ, ତୁମ ଦୁଇ ଜଣଙ୍କୁ 250 ଟଙ୍କା ଦେଇ ଦଉଛି ହେଲା। ଏବେ ଖୁସି ତ? କିନ୍ତୁ ବାପା, ପ୍ରଥମେ ବଜାରରୁ ସବ୍ଜି, ତେଲ, ଲୁଣ ଆଉ ସାବୁନ ସବୁ ଆଣିକିରି ମୋତେ ଆଗେ ଦିଅ। ନାହିଁ ମା, ତୁମେ ହିଁ ଟଙ୍କା ରଖ। ଆମର ଏତେ ଟଙ୍କାର ଆବଶ୍ୟକତା ନାହିଁ ମା। ଯେବେ ଦରକାର ପଡ଼ିବ ଆମେ ଆପଣଙ୍କ ଠାରୁ ମାଗିକିରି ନେବୁ ମା। ହଉ ପୁଅ, ତାହେଲେ ଏବେ ମନ ଲଗେଇ ପାଠ ପଢ଼, ଯେମିତି ବଡ଼ ହେଲେ ଗୋଟେ ସରକାରୀ ବଡ଼ ଚାକିରି ଯେମିତି କରିବ।